ଆପଣ ଜାଣିଛନ୍ ଯେ ଆମର ହାତୀରୁ ଗୋଟେ ଜାତି, ଆମର ହାତୀରୁ ଗୋଟେ ହେଉଛି ଜାତି। ବିଜୟ ରଞ୍ଜନ ସିଂ ବରିହା ସାଙ୍ଗରେ ମୁଁ MLA ଥିଲି 1990 ମସିହା। ତାଙ୍କୁ କନ୍ୟାଦାନ କିଏ କଲା ଆପଣମାନେ ଛୁଟିଆ ପିଲାମାନେ ବୋଧେ ଜାଣିନଥିଲେ, କିନ୍ତୁ ବୁଢ଼ାମାନେ ଜାଣିଛନ୍ତି। ତାଙ୍କୁ କନ୍ୟାଦାନ କିଏ କଲା, କିଏ କଲା ହଉ ଆମର ଜାତିର ଲୋକ କଲେ କି ନାହିଁ, ମୋ ବିଜୁ ପଟ୍ଟନାୟକ କଲେ। ବିଜୁ ପଟ୍ଟନାୟକ ଆସିକିରି ତାଙ୍କର କନ୍ୟାଦାନ କଲେ। ତୁମେମାନେ ଜାତି ଭୋଜି ଖାଇଛ, କିଏ କିଏ ଖାଇଛ, କେହି ଖାଇନା। ଗାଁ ଗାଁରେ ବୁଲିକିରି ପଚାରୁଛି ଯେ ବିଜୟ ରଞ୍ଜନ ସିଂ ବରିହା ଆମର ବର୍ଷା ବଢ଼ିଆ ସିଂ, ମୁଇଁ ନାଁଟା ଭୁଲ କହୁଛି କି, ବର୍ଷା ବଢ଼ିଆ ସିଂ। ଆଉ ସେ ଆପଣଙ୍କର ସିଂ କହିବାର ନାହିଁ, ଆମର ରମା ରଞ୍ଜନ ବଢ଼ିଆ ସିଂଙ୍କର ହଉଛି ସେ ବହୁ ବର୍ଷା ବଢ଼ିଆ ସିଂ ପୁରୀର ସତ୍ୟବାଦ। ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ପ୍ରତିଦିନ ସକାଳ 6ଟାରେ ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ। ପ୍ରତିଦିନ ସକାଳ 6ଟାରେ।